ସେତେବେଳେ ମୋ ମାଆର ତା ପୁଅ ଯାଇଥିଲା ସ୍ୱାମୀ ଯାଇଥିଲା ଜଗନ ପୁଅ ଆଜ୍ଞା ଗଲା 25 ବର୍ଷର ସ୍ୱାମୀ ଆଜ୍ଞା ପଡ଼ିଲା ଝିଅ ଆଜ୍ଞା ଆସିକି ପାହାଲା ଝିଅ ଆଜ୍ଞା ଘରେ ରହିଲା ସେତେବେଳେ ମୋ ମାଆର ଅବସ୍ଥା ଥିଲା ବିଛଣାରୁ ଆଜ୍ଞା ଉଠୁନଥିଲା ମୁଁ ଆଜ୍ଞା ମାଆର ସେବା କରିଥାନ୍ତି ତାକୁ ବଞ୍ଚିବା ପାଇଁ ନା ଆଜ୍ଞା କୋର୍ଟ କଚେରୀ ଯାଇଥାନ୍ତି କୋର୍ଟ କଚେରୀ କଥା ଆମେ କହୁନାହୁଁ ଆପଣ ସିମ୍ପଲ ବରି ରାମଚନ୍ଦ୍ରପୁର ଥାନାରେ ଗୋଟେ କେସ୍ ଦେଇପାରିଥାନ୍ତି ମୋର ଆଜ୍ଞା ସେତେବେଳେ ଅବସ୍ଥା ଭଲ ନଥିଲା ଆଜ୍ଞା ମୋର ମାନସିକ ଅବସ୍ଥା ଭଲ ନଥିଲା ମୁଁ ବର୍ତ୍ତମାନ ବରି ରାମଚନ୍ଦ୍ରପୁର ଆଇଆଇସିଙ୍କ ସହିତ କଥା ହେବି ସେ ଆପଣଙ୍କୁ ସବୁ କୋପରେସନ ଯୋଗାଇଦେବେ ଆପଣଙ୍କ ଘରକୁ ବି ଯିବେ ଆପଣଙ୍କ ଘରୁ ଏଫଆଇଆର ବି ଆଣିବେ ଏବଂ କେସ୍ ରେଜିଷ୍ଟର କରିବେ ନହେଲେ ମୋତେ ବି ଦେଲେ ମୁଁ ଆପଣଙ୍କୁ ବର୍ତ୍ତମାନ ଯିବି ଖାଇବାକୁ ବି ଦେବି ଆପଣଙ୍କୁ ଏଫଆଇଆର ଲେଖିବେ ମୁଁ ବି ରେଜିଷ୍ଟର କରିବି କେଉଁଟା ଆପଣ ଚାହୁଁଛନ୍ତି ନା ଆଜ୍ଞା ନାଁ ହେଲା ଡଲି ସ୍ମିତା ସାହୁ ଆଜ୍ଞା 2020 ମାର୍ଚ୍ଚ 12 ତାରିଖରେ ବାହା ହେଇଥିଲି ଆଜ୍ଞା ଆମର ଚଣ୍ଡିଖୋଲ ନେଉଳପୁରରେ ବାହା ହେଇଥିଲି ଆଜ୍ଞା ବାପ ଭାଇ ଆଜ୍ଞା ବୈଦିକ ରୀତିନୀତିରେ ବାହାଘର କରିଥିଲେ ଶ୍ୱଶୁର ବି ଆଜ୍ଞା ବୋହୁ କରିକି ଆସିକି ନେଇଥିଲେ କିନ୍ତୁ ଆଜ୍ଞା 6 ମାସ ଦୁଃଖର କଥା ଦୁଃଖର ବିଷୟ ଆଜ୍ଞା 6 ମାସ ସଂସାର କରିଛି ଆଜ୍ଞା ସ୍ୱାମୀଙ୍କ ସାଙ୍ଗରେ ମୋର ବାପା ଆଉ ଭାଇ ଆଜ୍ଞା ଏକ୍ସପାର୍ଟ କରିଗଲେ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଆଜ୍ଞା ଚାଲିଗଲେ ଯେମିତି ଆଜ୍ଞା ମୋ ଶାଶୁଘର ଲୋକ ଆଜ୍ଞା ଏମିତି ତାଙ୍କ ଭିତରେ ମୋ ସ୍ୱାମୀଙ୍କ ଭିତରେ ମୋର ଟିକିଏ ମନାନ୍ତର ହେଇଥିଲା ମୋ ବାପା ତାଙ୍କୁ ଟିକିଏ କ'ଣ କହିଥିଲେ ରାଗିକି ଯେତିକି କ'ଣ କହିଦେଇଥିଲେ ସେଇ କଥାକୁ ଆଜ୍ଞା ଆଜ୍ଞା ଇସ୍ୟୁ କରିକି ମୋ ବାପା ଭାଇ ଯେମିତି ମରିଲେ ଆଜ୍ଞା ମୋ ଜିନିଷପତ୍ର ପଦା ଉପାଡ଼ିକି ମୋତେ ଆଜ୍ଞା ସେ ଘରୁ ବାହାର କରିଦେଲେ ବାହାର କରିଦେଲେ ତା'ପରେ କହିଲେ ଆଉ ହେଉଛି ତୁ ପଳା ତୁ ଏଠି ରହିପାରିବୁନି ତୁ ରହିଲେ ତତେ ମାରିଦେବୁ ଆଉ ତୁ ଯାହା ପଳା ଆଉ ତୋର ଏଠି କିଛି କାମ ନାହିଁ ତୋ ବାପା ଭାଇ ତ ମରିଗଲେ ତୋ ମାଆ ଏକୁଟିଆ ବିଧବା ଲୋକ କ'ଣ କରିବୁ ଆମର କିଛି କରିପାରିବୁନି ଆଜ୍ଞା କହିକି ସେ ଘରୁ ଜିନିଷପତ୍ର କାଢ଼ି ଫୋପାଡ଼ିଦେଲେ ଆଜ୍ଞା ପଞ୍ଚାୟତ ବି ବସିଥିଲା ସରପଞ୍ଚ ଆଜ୍ଞା ଆମ ସରପଞ୍ଚ ଯାଇଥିଲେ ସେ ବି ଡରିକି ଆଜ୍ଞା କହିଲେ ଝିଅକୁ ତ ମାରିଦେବେ ବୋଲି କହୁଛନ୍ତି ଆମେ ଥାଉ ଯେତେବେଳେ ମାରିଦେବେ ବୋଲି ଧମକ ଦେଉଛନ୍ତି ତାହେଲେ ଆମେ ନଥିଲା ବେଳେ କ'ଣ କରିବେ ତେଣୁ ଆଜ୍ଞା ମୁଁ ବାଧ୍ୟ ହେଇକି ସେ ଯାହା ବି କହିଲେ ମୁଁ ତାଙ୍କ କଥାରେ ଆଜ୍ଞା ଏଗ୍ରି ହେଇକି ପଳେଇ ଆସିଲି ଆଜ୍ଞା ଆସିଲା ପରେ କୋର୍ଟରେ ଆଜ୍ଞା ଆମର କେସ୍ କଲି ଯାଜପୁର ଫ୍ୟାମିଲି କୋର୍ଟରେ ଆଜ୍ଞା ଆମର କେସ୍ ଚାଲିଛି ବର୍ତ୍ତମାନ ଚାଲିଲା ଭିତରେ ଆଜ୍ଞା ମୋତେ ସେ ଭରଣ ପୋଷଣ ଆଜ୍ଞା ମୁଁ ମେଣ୍ଟେନାନ୍ସ ଫାଇଲ୍ କରିଛି ସେ ଆଜ୍ଞା ଡିଭୋର୍ସ ଫାଇଲ୍ କରିଥିଲେ ଆଜ୍ଞା ମୋତେ ସେ ମେଣ୍ଟେନାନ୍ସ ହିଁ ଦେଉନାହାନ୍ତି ଆଜ୍ଞା ଆପଣଙ୍କର କୋର୍ଟରେ କେସ୍ ଚାଲିଛି ଆଜ୍ଞା ଆଜ୍ଞା ତ କୋର୍ଟରେ କେସ୍ ଚାଲିଲା ଭିତରେ ଆଜ୍ଞା ଆମର ଗୋଟେ କାଉନ୍ସିଲିଂ ବି ହେଇଥିଲା କାଉନ୍ସିଲର୍ ବି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମୋ ସ୍ୱାମୀଙ୍କୁ ଆଉ ମୋତେ ବସେଇଥିଲେ ସେ ଆଜ୍ଞା କହିଲେ କି ମୁଁ ମୋ ସ୍ୱାମୀ କହିଲେ କି ମୁଁ ରଖିବିନି ଆଜ୍ଞା ମୁଁ ବି କହିଲି ଆଜ୍ଞା ମୋ ଲାଇଫ୍ ବି ସେଠି ଆଜ୍ଞା ସୁରକ୍ଷିତ ନାହିଁ ଯେହେତୁ ମୋର କେହି ନାହାନ୍ତି ଗୋଟେ ବୁଢ଼ୀ ମାଆଟେ ଆଜ୍ଞା ମୋତେ ଯଦି ମାରିଦେବେ ଆଜ୍ଞା ତା'ପରେ ଆଜ୍ଞା ସରିଗଲା ଆଉ ଆଜ୍ଞା ମୁଁ ସେଠି ମୋ ଜୀବନ ପ୍ରତି ବିପଦ ଅଛି ଆଜ୍ଞା ମୁଁ ବି ଡରିକି ରହିଲିନି ନ ରହିଲା ଭିତରେ କାହିଁକି ନା ଆଜ୍ଞା ମୋ ପାଖରେ ବର୍ତ୍ତମାନ ଚଳିବାକୁ ପଇସା ନାହିଁ ଖାଇବାକୁ ପଇସା ନାହିଁ ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ ମୋତେ ବି ସେ ମେଣ୍ଟେନାନ୍ସ ଦେଉନାହାନ୍ତି ଯେହେତୁ ଲିଗାଲି ମୁଁ ତାଙ୍କ ୱାଇଫ୍ ତାଙ୍କୁ ବାହା ହେଇଥିଲି ତାଙ୍କ ସ୍ତ୍ରୀ କୋର୍ଟରେ ଆପଣ କିଛି ଅର୍ଡର ଦେଇଛି ଆପଣ ଫେବୃଆରୀ ଆପଣଙ୍କୁ ଦେବେ ବୋଲି ଭରଣ ପୋଷଣ ଆଜ୍ଞା ଆଜ୍ଞା କିଛି କାଗଜପତ୍ର ଅଛି ଆପଣ ପାଖରେ ଆଜ୍ଞା କାଗଜପତ୍ର ଆଜ୍ଞା ଅଛି କିନ୍ତୁ ଆଜ୍ଞା ମୁଁ ଆମର ମାଜିଷ୍ଟ୍ରେଟଙ୍କ ପାଖକୁ କୋର୍ଟ ଆମର ଫ୍ୟାମିଲି କୋର୍ଟର ଜଜ୍ ଯିଏ ଆମର ଖାଲି କାଉନ୍ସେଲିଂ ସରିଥିଲା ମୋର ଯିଏ ଓକିଲ ଅଛନ୍ତି ଆଜ୍ଞା ମୋ ଶାଶୁଘର ଲୋକ ଟଙ୍କା ଫୋପାଡ଼ିକି ମୋ ଓକିଲକୁ ମୋ କେସ୍ ଆଜ୍ଞା ଗଡ଼େଇ ଚାଲିଛନ୍ତି ଡିଲେ ପରେ ଡିଲେ ଆଜ୍ଞା ଗଡ଼େଇ ଚାଲିଛନ୍ତି ଆଜ୍ଞା ମୋ ପାଖରେ ବି ଏତେ ପଇସା ପତ୍ର ନାହିଁ ସାମର୍ଥ୍ୟ ମୁଁ ଓକିଲକୁ ଟଙ୍କା ଫୋପାଡ଼ିକି ଆଜ୍ଞା ଇଏ କରିପାରିବି ଚାହୁଁଛନ୍ତି କ'ଣ ଏବେ ଆଜ୍ଞା ନ୍ୟାୟ ଚାହୁଁଛି ଆଜ୍ଞା ବର୍ତ୍ତମାନ ଆଜ୍ଞା ମୁଁ ପୁଣି କେମିତି ବଞ୍ଚିବି କେମିତି ମୋତେ ଆଜ୍ଞା ଆପଣ କେବଳ ଭରଣ ପୋଷଣ ଚାହୁଁଛନ୍ତି ନା ପୁଣି ତାଙ୍କ ସାଙ୍ଗରେ ରହିବେ ନାହିଁ ଭରଣ ପୋଷଣ ମୁଁ ଖାଲି ଚାହୁଁନି ବର୍ତ୍ତମାନ ମୋ ସ୍ୱାମୀ ବି ମୋ ପାଖକୁ ଆସିକି ରୁହନ୍ତୁ ମୋର ଯେହେତୁ କେହି ନାହାନ୍ତି ମୋ ଶ୍ୱଶୁରଙ୍କର 4 ପୁଅ ହେଲା ସିଏ ବି ଚାହିଁଲେ ରହିପାରିବେ ତାଙ୍କ ଅଛନ୍ତି ସମସ୍ତେ ତାଙ୍କ ପାଖରେ ଲୋକ ମୋ ପାଖରେ ବର୍ତ୍ତମାନ କିଏ ଅଛନ୍ତି ଆଜ୍ଞା କେହି ବି ନାହାନ୍ତି 2 ଲୋକ ଆଜ୍ଞା ମୋ ସାନ ଭାଇର ସ୍ତ୍ରୀ ଯିଏକି ବାହାଘର 6 ମାସ ପରେ ପଳେଇଲା ଯାଇ ତାଙ୍କ ଘରେ ଫୋନ୍ କଲା କି ମୋର ଜିନିଷପତ୍ର ପଠାଇ ଦିଅନ୍ତୁ 2 ସରପଞ୍ଚ ବସିକି ତାଙ୍କ ଜିନିଷପତ୍ର ସବୁ ନେଇଗଲେ ନେଲା ପରେ କେସ୍ କଲେ ଆମ ନାଁରେ ଆମର ବି ଡିଭୋର୍ସ କେସ୍ ଦିଆହେଇଛି ଯେଉଁଟା କି କୋର୍ଟରେ ଅଛି କୋର୍ଟରେ କେସ୍ ଚାଲିବା ସତ୍ତ୍ୱେ ବି ଆସି ବାରମ୍ବାର ଏଠି ଆମକୁ ଗାଳି କ୍ଲୋଜ୍ ଅଭଦ୍ର ଭାଷାରେ ଗାଳି କ୍ଲୋଜ୍ କରୁଛି ମୋ ଦୋକାନରେ ଆସିକି ଝାମଲା କରୁଛି ତା ମୋ ଦୋକାନରେ ଆସିକି ଝାମଲା କରୁଛି ଏମିତି ବିଭିନ୍ନ ପ୍ରକାର ଇଏ କରୁଛି ଆଜି ଆସିକି କହୁଛି ଝାମଲା କରୁଛି ତ ଆସିକି ତ ବସିଛି କଲେ ମିଡ଼ିଆ ଡାକିକି ମୁଁ ମୋତେ ନ୍ୟାୟ ଦରକାର ଆଉ ଡିମାଣ୍ଡ କ'ଣ ମୁଁ ସେ ମୋ କତିରେ କିଛି ଡିମାଣ୍ଡ ନାହିଁ ଆଜ୍ଞା ଦେଖନ୍ତୁ କିଛି ତ ଗୋଟେ ଆଶା ରଖୁଥିବେ ସିଏ କହୁଛି ମୋତେ ଭରଣ ପୋଷଣ ଦିଆ ଯେଉଁଟାକି କୋର୍ଟରେ କେସ୍ ଅଲରେଡ଼ି ଅଛି କୋର୍ଟରେ କେସ୍ ଅଲରେଡ଼ି ଚାଲିଛି ସେଥିପାଇଁ ସିଏ ଆସି ଏଠି ବସିକି ଇଏ କରୁଛନ୍ତି ଆଜ୍ଞା ସେମିତି କିଛି ଚାଲିନି କୁହାଇ ନାହିଁ କୋର୍ଟ କେସ୍ ତ ଚାଲିଛି ବର୍ତ୍ତମାନ କୋର୍ଟ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ଆସିନାହିଁ ଏଣେ କୋର୍ଟରେ କେସ୍ ଚାଲିଛି ନିଷ୍ପତ୍ତି କିଛି ହେଇନାହିଁ ପୋଲିସକୁ ମୁଁ ସାର୍ ସାର୍ଙ୍କୁ କହିକି କହିଥିଲି କି ସାର୍ ଏମିତି ଆସିକି ଦୋକାନ କତିରେ ମୋତେ ଝାମଲା କରୁଛି ମୋତେ ଅଭଦ୍ର ଭାଷାରେ ଗାଳି ଗୁଳଜ କରୁଛି ଚପଲ ଉଠାଉଛି ମାରିବା ପାଇଁ ତାଙ୍କ ସରପଞ୍ଚ କହିଲେ ଯେ ଦିବାକର ଅଛନ୍ତି କହିଲେ ଝିଅର ତ କେହି ମୁରବି ଥାନ୍ତି ମାରିକି
ତୁମକୁ ଆଉ ଗୋଟେ ବାହାଘର ଦେବ ଆଉ ମୁଁ ଟିକେ ପଚାରିବାକୁ ଚାହୁଁଛି ଯେଉଁ ଦୁଇ ସରପଞ୍ଚ ଆପଣଙ୍କ ସରପଞ୍ଚ ଆଉ ନେଳପୁର ସରପଞ୍ଚ ବସିଥିଲେ ଏଥିରେ କିଛି ଫାଇନାଲ ହେଲା କି ଫାଇନାଲ କଲେ ଭାଇ ସାନ ସରପଞ୍ଚ କହିଲେ କହିଲେ ତାର ତ ମୁଁ ରହିକି ନାହାନ୍ତି ବୁଢ଼ୀ ମାଆଟା ଅଛି ଆଉ ସେମାନେ ବି ଷ୍ଟେଟ୍ କାର୍ଡ ଆମ ଆଗରେ ନେଉଛନ୍ତି ତମ ଝିଅକୁ ରଖିଲେ ଆମେ ମାରିଦେବୁ ହେଲା ତେଣୁ ଝିଅ କାହିଁ ଗେଟ୍ ରହିବ ଝିଅ ମରିଯିବ ସେ ମାନେ ଆପଣ ପଳେଇଲେ ବାପା ଆଜ୍ଞା ମୁଁ ସେତେବେଳେ ଜିନିଷ ପତ୍ର କିଛି ନେଇଥିଲେ କି ଆପଣଙ୍କ ମୁଁ ଆଜ୍ଞା ମୋ ବାପାଙ୍କ ଜିନିଷ ଆଜ୍ଞା ଆଣିଛି ନା ସେଇ କଥା।